Hello everyone, welcome to my YouTube channel. ଆପଣମାନେ ଜାଣିଛନ୍ତି ଯେ ଓ ଟ୍ରିପଲ୍ ଏସ୍ ସି ତରଫରୁ ଯେଉଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ସ୍କୁଲମାନଙ୍କରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ଆପ୍ଲିକେସନ୍ ହେବାର ଥିଲା, ତାକୁ ପୁଣି ଥରେ ଘୁଞ୍ଚେଇ ଦିଆଯାଇଛି। ଆଉ ଆକୁ ମିଶାଇ ସର୍ବମୋଟ ଚାରିଥର ଏହି ପ୍ରକ୍ରିୟାଟାକୁ ଘୁଞ୍ଚାଗଲାଣି। ଫର୍ମ ଆପ୍ଲିକେସନ୍ ହେଇ ହିଁ ପାରୁନାହିଁ। ପ୍ରଥମେ ମେ ମାସରେ ଫର୍ମ ପକା ହେବାର ଥିଲା, ଦେନ୍ ତାକୁ ଜୁନ୍କୁ ଘୁଞ୍ଚାଗଲା, ଜୁନ୍ରୁ ଜୁଲାଇକୁ ଘୁଞ୍ଚାଗଲା, ଏବେ ତାକୁ ପୁଣି ଥରେ ଅଗଷ୍ଟକୁ ଘୁଞ୍ଚେଇ ଦିଆଯାଇଛି। ଏହା ଫଳରେ ଯେଉଁ ପିଲା ଡେଡିକେଟେଡଲି ପ୍ରିପେୟାର କରୁଥିବ, ତାକୁ ମାନସିକ ସ୍ତରରେ କେତେ ଅବସାଦ ହେଉଥିବ, ତାକୁ କେତେ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଥିବ, ମୁଁ ସେଇ କଥାକୁ ପୁରା ଭଲ ଭାବରେ ରିଲେଟ୍ କରିପାରୁଛି। ଆପଣଙ୍କର ଏଇ ଜିନିଷ ଉପରେ କ'ଣ କହିବାର ଅଛି? ମୋତେ ତ ଏଇ ବାରମ୍ବାର ଘୁଞ୍ଚୁଛି, ବାରମ୍ବାର ଅନିଶ୍ଚିତତା, ଏଇ ଜିନିଷ କିଛି ଠିକ୍ ଲାଗୁନାହିଁ। ୱାନ୍ସ ଫର୍ମ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲେ ଅସୁବିଧା କ'ଣ? ତାପରେ ଓଟିଇଟି ଏକ୍ଜାମ୍ ହଉ, ତା ରେଜଲ୍ଟକୁ ବେସିସ୍ କରିକି ଆମେ ପୁଣି ପୋଷ୍ଟିଂ ଦେବା କି ଯାହା ବି କିଛି କରିବା, କିନ୍ତୁ ଫର୍ମ ଆପ୍ଲିକେସନ୍ ଚାଲିଲେ ଅସୁବିଧା କ'ଣ?